ସମାଜରେ ଘଟୁଥିବା ବିଭିନ୍ନ ଦୁଷ୍କର୍ମ, ଦୁର୍ନୀତି ଏବଂ ସରକାରଙ୍କ ଅବହେଳା ସମ୍ପୂର୍ଣ୍ଣ କାର୍ଯ୍ୟକାରିତାକୁ ବିକ୍ଷୋଭ କରି ଆଜିର ଯୁବପିଢ଼ି ଅଲ୍ ଇଣ୍ଡିଆ ଡିଓସୋ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ଅଧ୍ୟାପକ ନିଯୁକ୍ତି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଛାତ୍ରୀ ଏବଂ ମହିଳାଙ୍କ ଉପରେ ଯୌନ ନିର୍ଯାତନା ବନ୍ଦ ଏବଂ ଅଶ୍ଳୀଳ ନାଟକ ସଙ୍ଗୀତ ଉପରେ ଅଙ୍କୁଶ ଭଳି ବହୁ ଦାବି ଉପସ୍ଥାପନ କରିଛନ୍ତି ଡିଏସ୍ଓ। ଆଜିର ଯୁବପିଢ଼ି ଆନ୍ଦୋଳନରେ ଭାଗ ନ ନେଲେ ଏ ସମାଜର ଉନ୍ନତି ଅସମ୍ଭବ। ଆନ୍ଦୋଳନ ହିଁ ସମାଜକୁ ବଦଳାଇ ପାରିବ ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ଡିଏସ୍ଓ ମୁଖ୍ୟ କାର୍ଯ୍ୟକର୍ତ୍ତା ଶ୍ରୀ ଅକ୍ଷୟ ଦାସ। ଆଜି ଆମର ଦାବି ହେଉଛି ଅଲ୍ ଇଣ୍ଡିଆ ଡିଏସ୍ଓର ଦାବି ନୁହେଁ, ସାରା ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର, ଜନସାଧାରଣଙ୍କର ଦାବି। ସେ ଦାବି ହେଉଛି ଏଇଭଳି ଗୋଟେ ବନ୍ୟା ସମୟରେ ଯେତେବେଳେ ଶହେରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, ସରକାର ଏପର୍ଯ୍ୟନ୍ତ ଗୋଟେ ଅପରାଧୀ ସୁଲଭ ମାନସିକତାର ପରିଚୟ ଦେଇଛନ୍ତି, ଫିସ୍ ଛାଡ଼ କରିନାହାନ୍ତି, ତୁରନ୍ତ ଫିସ୍ ଛାଡ଼ କରନ୍ତୁ। ଦୁଇ ନମ୍ବର ଦାବି ହେଉଛି ଏଇ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ଗୋଟେ ଗୋଠି ପ୍ରଥା। ତାପରେ ଦାବି ଅଛି ଯେ କି ମାନେ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା, ଛାତ୍ରୀମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ଆର କଠୋର ବ୍ୟବସ୍ଥା, ମଦ ମାଦକ ଅଶ୍ଳୀଳ ଦ୍ରବ୍ୟ, ଅଶ୍ଳୀଳ ସିନେମା ସାହିତ୍ୟ, ଆକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଉଚିତ। ଏଇଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବହୁ ସମୟ ଧରି ଆନ୍ଦୋଳନ ଚାଲିବା ସହ ଦାବି ପୂରଣ ଆଶାରେ ଲୋୟର ପିଏମ୍ଜିର ରାସ୍ତାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।